ଆମେ ସେଇଠି ପହଞ୍ଚିଲୁ ଯେଉଁଠି କେହି ପହଞ୍ଚି ନଥିଲେ। ଇସ୍ରୋର ସମସ୍ତ ହିରୋଙ୍କୁ ମୋର ସାଲ୍ୟୁଟ। ବୈଜ୍ଞାନିକଙ୍କ ପରିଶ୍ରମ ଓ ଧୈର୍ଯ୍ୟକୁ ଶତ ପ୍ରଣାମ। ଇସ୍ରୋ ବୈଜ୍ଞାନିକଙ୍କୁ ସମ୍ବୋଧନ ବେଳେ ଲୁହରେ ଭରିଲା ମୋଦୀଙ୍କ ଆଖି। ଇସ୍ରୋର ସମସ୍ତ ବୈଜ୍ଞାନିକଙ୍କୁ ମୋର ଶତ ପ୍ରଣାମ। ଆପଣମାନଙ୍କର ଅକ୍ଲାନ୍ତ ପରିଶ୍ରମ ଧୈର୍ଯ୍ୟକୁ ମୋର ସାଲ୍ୟୁଟ। ଇସ୍ରୋର ହିରୋମାନଙ୍କୁ ସମ୍ବୋଧିତ କରିବା ସମୟରେ କିଛି କ୍ଷଣ ପାଇଁ ଭାବବିହ୍ୱଳ ହୋଇପଡ଼ିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ସେମାନଙ୍କୁ ହାତ ଯୋଡ଼ି ପ୍ରଣାମ କରିବା ସହ ସାଲ୍ୟୁଟ୍ କରିଥିଲେ। ଏହି ସମୟରେ ତାଙ୍କ କଣ୍ଠରୋଧ ହୋଇଯାଇଥିଲା ଏବଂ ତାଙ୍କ ଆଖି ଲୁହରେ ଭରିଯାଇଥିବାର ଦେଖିବାକୁ ମିଳିଥିଲା। ବ୍ରିକ୍ସ ସମ୍ମିଳନୀ ପାଇଁ ଦକ୍ଷିଣ ଆଫ୍ରିକାରେ ଥିଲେ ବି ତାଙ୍କ ମନ କିନ୍ତୁ ଭାରତରେ ଥିଲା ବୋଲି କହିଥିଲେ ମୋଦୀ। ଅଗଷ୍ଟ 23 ତାରିଖରେ ତାଙ୍କର ପ୍ରତିଟି ମୁହୂର୍ତ୍ତ କେବଳ ଚନ୍ଦ୍ରଯାନ ପାଇଁ ଚିନ୍ତିତ ଥିଲା। ଆଉ ଯେତେବେଳେ ଚନ୍ଦ୍ରଯାନ ଚନ୍ଦ୍ର ମାଟିରେ ପାଦ ଥାପିଲା, ତାଙ୍କର ମନର ଅବସ୍ଥା ବର୍ଣ୍ଣନା କରିବା କଷ୍ଟକର। ବିଦେଶରେ ଭାରତର ଏଭଳି ସଫଳତାକୁ ସେ ଅନୁଭବ କରିଥିଲେ। ସମସ୍ତଙ୍କ ମୁହଁରେ ଭାରତର ପ୍ରଶଂସା ସେ ଶୁଣିଛନ୍ତି। କେତେବେଳେ ନିଜ ଦେଶକୁ ଫେରିବେ ଆଉ ଏହି ମିଶନ ପଛରେ ଥିବା ପ୍ରତିଟି ବିଜେତାଙ୍କୁ ଭେଟିବେ, ସେମାନଙ୍କୁ ପ୍ରଣାମ କରିବେ, ସେହି ଚିନ୍ତାରେ ତାଙ୍କ ମନ ଘାରି ହେଉଥିଲା ବୋଲି ମୋଦୀ କହିଛନ୍ତି। ଭାରତ ମେ ଆତେ ହି ଜଲ୍ଦ ସେ ଜଲ୍ଦ ଆପକେ ଦର୍ଶନ କରନା ଚାହତା ଥା। आप सबको सैल्यूट करना चाहता था। ऐसा विक्रम लैंडर अवतरण करिबा स्थान को मोदी एक नुआ परिचय देइछंती। से स्थान एबे शिव शक्ति नामरे नामित होइछि। शिवंक ठारे मानव कल्याण संकल्प निहित एवं शक्ति द्वारा संकल्प पूरा करिबार सामर्थ्य मिलिथाय बोली ମୋଦି ଏହାର ନାମ ଶିବ ଶକ୍ତି ଦେଇଛନ୍ତି। 23 ଅଗଷ୍ଟରେ ଭାରତ ଚନ୍ଦ୍ରରେ ତ୍ରିରଙ୍ଗା ଉଡ଼ାଇଛି, ସେଥିପାଇଁ ଅଗଷ୍ଟ 23କୁ ଜାତୀୟ ମହାକାଶ ଦିବସ ଭାବେ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏଥିସହିତ ଚନ୍ଦ୍ରଯାନ 2 ନିଜ ପାଦଚିହ୍ନ ଛାଡ଼ିଥିବା ସ୍ଥାନକୁ ତ୍ରିରଙ୍ଗା ନାମରେ ନାମିତ କରାଯାଇଛି। 2019ରେ ଚନ୍ଦ୍ରଯାନ 2 ମିଶନ ବିଫଳ ହୋଇଥିଲା, ମାତ୍ର ଚନ୍ଦ୍ରପୃଷ୍ଠରେ ଅବତରଣ କରାଇବାକୁ ପ୍ରେରଣା ଯୋଗାଇଥିଲା। ब्यूरो रिपोर्ट, ऑगस्ट न्यूज़।